ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ଚାପ୍ଟରଟିର ପ୍ରଥମ ସଂକଳନ ଯେଉଁ ଅଛି ଆମର ହାତରେ ବାଛିବା ତାରି ବିଷୟରେ ଜାଣିବା। ତୁମେମାନେ ନିଶ୍ଚିନ୍ତ ଦୋକାନକୁ ଯାଇଥିବ। ଦୋକାନରୁ ଆସିଲା ବେଳେ ଯେଉଁ ବ୍ୟାଗରେ ଯେଉଁ ଖାଦ୍ୟ ପଦାର୍ଥ ଯେଉଁ ଥାଏ ସେଗୁଡ଼ା କ'ଣ ହୁଏ ନା ବେଳେବେଳେ ମିଶି ଯାଇଥାଏ। ତାକୁ ତୁମେ କେମିତି ହାତରେ ଅଲଗା କର। ଯେତେବେଳେ ତୁମର ଭାତ ଚାଉଳ ବଛାଯାଏ ଦେଖିଥିବ ମା' ହାତରେ ରୋଷେଇ କଲାବେଳେ ଯେତେବେଳେ ଚାଉଳକୁ କ'ଣ କରନ୍ତି ନା ହାତରେ ତା ଦେହରେ ଗୋଡ଼ି ମିଶିଥାଏ, ତାକୁ ସବୁ ବାଛି ଦିଅନ୍ତି। ଆଜି ଆମେ ସେମିତି କ'ଣ କରିବା ନା ମୁଠାଏ ଚାଉଳ ନେବା। ସେଇ ଚାଉଳରୁ ଆମେ କ'ଣ ସବୁ ବାଛିଲେ ତାକୁ ଆମେ ତାଲିକା ସେହି ଚାଉଳରୁ ଆମେ କ'ଣ ସବୁ ପାଇଲେ ତାହାର ଆମେ ଏକ ତାଲିକା ପ୍ରସ୍ତୁତି କରିବା। ଆଉ ଯାହା ସବୁ ପାଇଲେ ସେହି ପ୍ରଣାଳୀକୁ ଆମେ ହାତରେ ବାଛିବା ପ୍ରଣାଳୀ କହିଥାଉ। ବର୍ତ୍ତମାନ ତୁମେ ସେହି ପ୍ରଣାଳୀକୁ ଅନ୍ୟ କେଉଁ କାର୍ଯ୍ୟ ବ୍ୟବହାର କରିଛ ତାର ଏକ ତାଲିକା ପ୍ରସ୍ତୁତି କର।